ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଫ୍ରେଶ୍ ବ୍ଲଗ୍। ଆପଣମାନେ ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ମଜା ଆସିବ। ଏବେ 6ଟା ବାଜିବାକୁ ଆସିଲାଣି। ଗୋଟେ ନୂଆ ଦିନ ଆଉ ନୂଆ ଆରମ୍ଭ। ଘର କାମ ସାରି ମୁଁ ଫ୍ରେଶ୍ ହେଇସାରିଲିଣି। ଏବେ ଆସିଗଲି ମୁଁ କିଚେନକୁ। ଦେଖନ୍ତୁ ମୁଁ ଆଜି କେମିତି ଚାହା ବନାଉଛି, ଶୀତ ଦିନର ଗରମା ଗରମ ଚାହା। ଆମ ଘରେ ତମ୍ବା ପାତ୍ରରେ ଚାହା ବନା ହୁଏ, ସୋ ଚାହାର କଲର୍ ବି ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ଦ୍ୱିଗୁଣ ହେଇଯାଏ। ମୁଁ ନେଇଗଲି ଏଠି ଟିକେ ପାଣି ଆଉ 2 କପ୍ କ୍ଷୀର। ତା ସହ ଆମେ ଦେଇଦେବା 2 ଚାମଚ ଚା ପତି। ଏବେ ଆମେ ଚାହାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଯେ ଶୀତ ଦିନର ଗରମା ଗରମ ଚାହା ବନେଇବି। ମୁଁ ଏଠି ଗୋଟେ ଛୋଟ ଅଦା ଖଣ୍ଡ ଆଉ ଚାରି ପାଞ୍ଚଟି ଗୋଲମରିଚକୁ ହାତରେ କ୍ରସ୍ କରିକି ପକେଇଦେଲି। ଚାହା ହବା ଭିତରେ ମୁଁ ବହୁତ ଗୁଡ଼ାଏ ଛୋଟ ଛୋଟ କାମ କରିନିଏ, ଯେମିତିକି କିଚେନର କିଛି ବି କାମ ହେଇଯାଉ, ଫିଲ୍ଟରରୁ ପାଣି ବଟଲରେ ଭର୍ତ୍ତି କରିବା ହେଇଯାଉ। ଏବେ ତ ଶୀତ ଦିନ ଚାଲିଛି, ତ ପରିବା ପତ୍ର ବି ମୁଁ ଫ୍ରିଜରେ ରଖିବା ପାଇଁ ପ୍ରିଫର କରେନି, ବାହାରେ ହିଁ ସଜାଡ଼ିକି ରଖିଦିଏ। ଚାହାକୁ ମୁଁ ଭଲ ଭାବରେ ମିକ୍ସ କରୁଥାଏ ପ୍ରତି 2ରୁ 3 ମିନିଟରେ। ତାହେଲେ ଯାଇ ଚାହା ଭଲ ଭାବରେ ସିଝିଯାଏ ଆଉ ଚା ପିଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ମୁଁ ଚାହାକୁ ଏଇ ଟେକ୍ସଚର ଯାଏଁ ଫୁଟାଏ। ଆପଣମାନେ ବି ମୋତେ ନିଶ୍ଚୟ ଜଣାନ୍ତୁ ଯେ ସକାଳର ଚା ଆପଣମାନେ କେମିତି ବନାନ୍ତି ଆଉ ଦିନର ପ୍ରଥମ ଚା ଆପଣମାନଙ୍କୁ କେତେ ଭଲ ଲାଗେ। ଚାହା ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟି ଆସିଲାଣି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ଚାହାକୁ ମୁଁ ଏବେ କପ୍ରେ କାଢ଼ି ନେଉଛି। ସକାଳର ଚାହାକୁ ମୁଁ ଆଉ ମୋ ହଜବେଣ୍ଡ ରୁଫ୍ ଟପ୍ରେ ପିଉ। ସକାଳର ସୁଲୁସୁଲିଆ ପବନ ଆଉ କଅଁଳିଆ ଖରାରେ ଚା ପିଇବାର ମଜା ଆସିଗଲା। ତାପରେ ମୁଁ ଆସିଗଲି କିଚେନକୁ ଲଞ୍ଚ ବନେଇବା ପାଇଁ। ଆଜି ମୁଁ ଲଞ୍ଚରେ ପୁରା ଓଡ଼ିଆ ଷ୍ଟାଇଲର ସିମ୍ପଲ ଘରୋଇ ଖାଇବା ବନଉଛି। ଦେଖନ୍ତୁ, ମୁଁ ଏଇଠି ଭାତ ଡାଲି ବସେଇ ଦେଇଛି। ଡାଲିଟିକୁ ମୁଁ ଡେକ୍ଚିରେ ବନଉଛି, ଯୋଉଥିରେ ସେ ହାଲକା ସିଝି ସିଝି ହବ। ତା ସାଙ୍ଗକୁ ମୁଁ ବନଉଛି ଆଳୁ ବିନ୍ସ ଭଜା। ପ୍ରଥମେ ଆମେ ଆଳୁର ଚୋପା ଛଡ଼େଇ ନେବା। ତାପରେ ଆଳୁ ଓ ବିନ୍ସକୁ ଛୋଟ ଛୋଟ କରି କାଟି ନେବା ଭଜା ବନେଇବା ପାଇଁ। ଆପଣ ଦେଖିପାରୁଥିବେ, ମୁଁ ଆଳୁର ଚୋପାକୁ ଆଉ ଯାହା ବି କିଚେନର ବାୟୋଡିଗ୍ରେଡେବଲ୍ ଅନ୍ନେସେସରି ପାର୍ଟ ବାହାରେ, ମୁଁ ଗୋଟିଏ ଜାଗାରେ ରଖିଦେଉଛି। ସେଟାକୁ ମୁଁ ପରେ ଗଛରେ ଦେଇଦିଏ। ସୋ ଆମ ଘରର ଅଳିଆ ବି କମ୍ ବାହାରେ ଆଉ ଆମ ଗଛ ପାଇଁ ବି ନ୍ୟାଚୁରାଲ ରିସୋର୍ସ ବଢ଼ିଯାଏ। ଆପଣମାନେ ବି ଯଦି ଘରେ କିମ୍ବା ରୁଫ୍ ଟପ୍ରେ ମିନି ଗାର୍ଡେନ କରିଛନ୍ତି, ତାହେଲେ ମୋ ଭଳି ୟୁଜ୍ କରିପାରିବେ। ଆଉ ମୁଁ ପର୍ସନାଲି ଫିଲ୍ କରିଛି ଯେ ଏହା ଗଛ ପାଇଁ ବହୁତ ପୁଷ୍ଟିକର ହୁଏ। ଫୁଲ ଆଉ ଫଳ ମଧ୍ୟ ବହୁତ ବଢ଼ିଆ ଆସେ ଗଛରେ। ମୁଁ ଏଠି ପରିବା ସବୁ କାଟି ସାରିଲିଣି। ଗୋଟେ ପଟ୍ରେ ସେ ସବୁକୁ ନେଇଯିବା। ମଝିରେ ମଝିରେ ଭାତ ଆଉ ଡାଲିକୁ ମୁଁ ଚେକ୍ କରିନିଏ। ଭାତ ଡାଲି ହେଇସାରିଲା ପରେ ଗୋଟେ ପ୍ୟାନରେ ଟିକେ ସୋରିଷ ତେଲ ନେଲି ଆଉ ସୋରିଷ, ଶୁଖିଲା ଲଙ୍କାକୁ ଫୁଟେଇ ଦେଲି। ତାପରେ ସବୁ ପରିବାକୁ ଭଲ ଭାବେ ଧୋଇକି ରଖିଥିଲି, ତାକୁ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଘୋଡ଼େଇ ଦେଲି। 4ରୁ 5 ମିନିଟ୍ ପରେ ଭଲ ଭାବରେ ମିକ୍ସ କରିନେଲି। ଭଜା ଭଲ ଭାବରେ କୁକ୍ ହେଇଛି କି ନାହିଁ ଚେକ୍ କରିଦେଲି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହଜବେଣ୍ଡ ନେଇକି ଆସିଥିଲେ ଆଜି ସାନ ମାଛ। ତାକୁ ଭଲ ଭାବରେ ଧୋଇକି, ସଫା କରି, ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ଅଧା ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଭଜା ହେଇସାରିଲା ପରେ ସେଇ ପ୍ୟାନରେ ନେଇଯାଇଥିଲି ଆଉ ଟିକେ ସୋରିଷ ତେଲ। ତେଲ ଭଲ ଭାବେ ଗରମ ହେଲା ପରେ ମାଛ ଗୁଡ଼ାକୁ ଖେଳେଇକି ପକେଇ ଦେଇଥିଲି। ତାପରେ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ମାଛ ଗୁଡ଼ାକୁ ଓଲଟେଇ ଦେଲି ଆଉ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରିକି ଭାଜିଦେଲି। ଏବେ ମାଛ ଭଜା ବି ରେଡ଼ି ହେଇଗଲା। ମୁଁ ସବୁବେଳେ ଟ୍ରାଏ କରେ ଯେ ଗରମ ଖାଦ୍ୟ ଖାଇବା ପାଇଁ। ଆପଣମାନେ ବି ଗରମ ଗରମ ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ ଗୋଟେ ଟ୍ରେକୁ ଭାତ, ଡାଲି, ବିନ୍ସ ଆଳୁ ଭଜା ଆଉ ମାଛ ଭଜା କାଢ଼ିଦେଲି। ଆପଣ ଦେଖିପାରୁଥିବେ ଡାଲି କେତେ ଭଲ ଭାବରେ କୁକ୍ ହେଇଛି ଆଉ ମାଛ ଭଜା ବି ଟିକେ ରୋଷ୍ଟ କରିକି ଭାଜି ନେଇଛି। ଛୋଟ ମାଛ ପ୍ରାୟତଃ ରୋଷ୍ଟ କରିକି ଭାଜି ନେଲେ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ତାକୁ ମସଲା କିମ୍ବା ସୋରିଷ ବଟା ମଧ୍ୟ କରିପାରିବେ। ଆଜିର ଲଞ୍ଚ ତ ଆମର ସ୍ପେଶାଲ ହେଇଗଲା ଛୋଟ ମାଛ ପାଇଁ। ବହୁତ ଟେଷ୍ଟି ହେଇଥିଲା। ଆଜି ଯେହେତୁ ମୋର ଫାଷ୍ଟ ବ୍ଲଗ୍, ତ ସବୁ ଜିନିଷ ଫାଷ୍ଟ ଟାଇମ୍ ପାଇଁ ଆଡ଼ଜଷ୍ଟ କରିକି କଲାବେଳକୁ ଟାଇମ୍ ହେଇଗଲା। ଧୀରେ ଧୀରେ ମୁଁ ଏସବୁ ଜିନିଷ ସହିତ ଆକ୍ୱାଣ୍ଟେଡ଼ ହେଇଯିବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ପୋଷ୍ଟ କରିବି। ମୁଁ ପ୍ରତିଦିନ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଧୂପ ଆଉ ଦୀପ ଦିଏ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.